ସାଙ୍ଗ ସାଙ୍ଗ ହଁ ଗୋଟେ କଥା ଜାଣିଛୁ କି ନାଇଁ? କଣ ବାସ୍ନା ନାହିଁ କି ହଁ ଖାଲି ଟକି ଦୂର କରି ପଳେଇଲା ସାଙ୍ଗ। ବାସ୍ନା ହଇ ବାସ୍ନା ସେଟା ବି ଟକି ବାସ୍ନା खत्म। बाय बाय टाटा गुड बाय गया। ଆମର କିସ୍ମତରେ ଆଉ ନାଇଁ ପରା ହେଲା ଜିନ୍ଦଗି ଗୋଟେ ସିନା କି ଜନ୍ମ ଗୋଟେ ଦେଲା ପ୍ରଭୁ। କରୁଥିଲୁ ଆଇ କି ସାଲା ରେଣ୍ଟି କଣ ଦଉଛୁ ତତେ मैंने से साना कोन्या धर कोड़ाइला ସାଣା हाँ ଗୁଡେ ଜାଣିଛ ସାଣା होई ଦେଖିଲ ବୁଆ ସାଣା ଏ ଭଗବାନ ଆରେ ତମେ ମୁଇଁ କିଛି ସାଙ୍ଗ ତୁଇ ଯେ ହଉ ଆମେ ଆମେ ଦୁଇ ଲୋକ କିସ୍ଟା ସେ କରଲୁ ଗୋଟେ କେବେ ଆଣିଲା ରେ ବାବୁ? କେତେବେଳେ ଆଣିଲା आज सुनते रखा आंटी वाला ए बेका ଆଜି ସୁନ୍ଦର ଏବେ हाँ କି ପ୍ରଭୁ ସାଣା ମାକର ମାକର ଧରି ଆଇଲା ମାକର ଏଡିକିଟେ ମାକର ସମସ୍ତଙ୍କର ଭାଗ୍ୟରେ ନଥିବ ସାଙ୍ଗ ସେଟା